ଆମର ଆଜି ବିଶ୍ୱଶାନ୍ତି ମହାଯଜ୍ଞ ହେଉଛି। କେତେ ବର୍ଷ ହେଲା ହେଇ 12 ବର୍ଷ ହେଲା ହେଇ ଆସିଲାଣି। 30 35 ଜଣ, 25 ଜଣ ଆମେ କଳସ ବୁଡ଼େଇବାକୁ ଯାଇଥିଲୁ। ଭଲ ପାଇଁ ଆମେ ଯଜ୍ଞ କରୁଛୁ, ସମସ୍ତଙ୍କର ଭଲ ଉନ୍ନତି ହେବା ପାଇଁ। ଆଉ ଏ ଯଜ୍ଞ ପ୍ରଥମେ ଆରମ୍ଭ କରିଥିଲା ରବି ଭଞ୍ଜ। ଏ 12 ବର୍ଷ ହେଲାଣି ଏ ଯଜ୍ଞ ଆରମ୍ଭ ହେଲାଣି, ଆଉ ବହୁତ ଦୁଃଖ କଷ୍ଟ ସହିକି ସେ ଯଜ୍ଞ ଟିକେ ଆରମ୍ଭ କରିଥିଲା। ବର୍ତ୍ତମାନ 12 ବର୍ଷ ହେଲାଣି। ଏଠିକାର ଯେଉଁ ପାଖ ଆଖ ଲୋକଙ୍କୁ ସେ ମାଗି ଯାଚିକି କରେ। କଲା ପରେ କ'ଣ ହେଲା ନା, କିଛି ବି ତାଙ୍କୁ ଅସୁବିଧା ହୁଏ, କିନ୍ତୁ ବହୁ କଷ୍ଟ କରିକି ସେ ଚଲେଇଛି। କେବଳ ଗାଁର ଶାନ୍ତି ନୁହେଁ, ବିଶ୍ୱ ଶାନ୍ତି ପାଇଁ ସେ ଚଲେଇଛି। ଗାଁର ଶାନ୍ତି ହେବା ସଙ୍ଗେ ସଙ୍ଗେ ବିଶ୍ୱ ଶାନ୍ତି ମହାଯଜ୍ଞ, ଯେଉଁଟା କୁହନ୍ତି ଆମର ଚଣ୍ଡୀଗୋପାଳ ମହାଯଜ୍ଞ, ଆସନ୍ତା ବର୍ଷକୁ ସେ କରିବ। ଆମେ ଶୁଣୁଛୁ ଶନି ଯଜ୍ଞ ବୋଲି। ଯାହା ହଉ ତାର ସେ ଚଲେଇଛି। ବର୍ତ୍ତମାନ ବହୁତ ଲୋକ ଆସୁଛନ୍ତି, କଳସ ବୁଡ଼ାଉଛନ୍ତି 15 20 ଜଣ। ଆଗକୁ ପ୍ରସ୍ତୁତି ହେବ, କେମିତି ଗେଟ୍ ହେବ, କେମିତି ଖାଦ୍ୟପେୟର ବ୍ୟବସ୍ଥା ହେବ, ତଥା ଆଜି ପାଇଁ କରିଛି ସକାଳେ ଜଳଖିଆ ଲୋକଙ୍କ ପାଇଁ ବା ବ୍ରାହ୍ମଣଙ୍କ ପାଇଁ ବି କରିଛି, ଥଣ୍ଡା ପାଣିର। ବ୍ରାହ୍ମଣ ନିୟୋଜିତ ଅଛନ୍ତି ଯଜ୍ଞ? 15 ଜଣ ଅଛନ୍ତି। 15 ଜଣ ବ୍ରାହ୍ମଣ ଆସନ୍ତି ବି କରୁଛନ୍ତି। ଆଉ ଆହୁରି କିଛି ବଢ଼ନ୍ତା, ତା ପାଖକୁ ଲୋକ ହେଲେ ତାର ଟିକେ ଅର୍ଥବଳ ହେନି। ବିଶେଷ କରି ଅର୍ଥବଳ ତାକୁ ବାଧକ ସାଜୁଛି। ବିଭିନ୍ନ ପ୍ରାନ୍ତରୁ ସେ ମାଗଣା ଯାଚନା କରି ବହୁ ଦାତବ୍ୟ ଲୋକ ବି ଦାନ କରୁଛନ୍ତି। ଏଠି ଏହି ବିଶ୍ୱଶାନ୍ତି ମହାଯଜ୍ଞ ଆଜକୁ 12 ବର୍ଷ ହେଲା ଅନୁଷ୍ଠିତ ହୋଇ ଚାଲିଛି। ନିଜର ଗ୍ରାମ ସହିତ ସାରା ବିଶ୍ୱର କଲ୍ୟାଣ ନିମନ୍ତେ ଏ ଯଜ୍ଞ ଅନୁଷ୍ଠିତ ହେଉଅଛି। ତେଣୁକରି ଏଠି ସକାଳେ 6ଟା ପାଖରୁ ପଣ୍ଡିତମାନେ ଆସି ତାଙ୍କର କାର୍ଯ୍ୟ ଅନୁଷ୍ଠିତ କରନ୍ତି ଏବଂ ପ୍ରସାଦ ସେବନ, ସକାଳେ ଜଳଖିଆ ବା ଆମର ପୁରୀ ଡାଲମା ପୁରୋହିତମାନଙ୍କୁ ବା ଭକ୍ତମାନଙ୍କୁ ଦିଆଯାଏ ବା କାର୍ଯ୍ୟଗ୍ରାହୀ ଲୋକମାନଙ୍କୁ ଦିଆଯାଇଥାଏ ଏବଂ ଗୋଟାକ ଠାରୁ 12ଟା, 12:30, ଗୋଟାକ ଠାରୁ ଅନ୍ନଭୋଜନ ପ୍ରତିଦାନ କରାଯାଏ ଓ ସନ୍ଧ୍ୟା ପର୍ଯ୍ୟନ୍ତ ୟା ରାତି 10ଟା ପର୍ଯ୍ୟନ୍ତ ଚାଲୁ ରହିଥାଏ। ଯଜ୍ଞକୁ କିଏ ପ୍ରଥମେ ଆରମ୍ଭ କରିଥିଲେ? ରବୀନ୍ଦ୍ର ଭଞ୍ଜ। ଏଠି ଯଜ୍ଞ ଆମ ସାନ ଭାଇ। ମନ ଭିତରକୁ ଆସିଲା ଯଜ୍ଞ କରିବା ଲାଗି? ସେ ରାତିରେ କ'ଣ ସ୍ୱପ୍ନ ଦେଖିଲେ, ଏଠି ଯଜ୍ଞ ଅନୁଷ୍ଠିତ କରିଥିଲେ ସେ ଫାଷ୍ଟ। ସେବେଠାରୁ ଚାଲିଛି। ସେବେଠାରୁ ଯଜ୍ଞ ଅନୁଷ୍ଠିତ। ସହଯୋଗ କରନ୍ତି? ଏଠି ଗ୍ରାମବାସୀ କିଛି ସହଯୋଗ କରନ୍ତି ବା ବାହିର ଗାଁରୁ ଲୋକ, ଆମର ଏଇ ଅମୂଲ୍ୟ କୁମାର ଜେନା ଆଉ ବିଷ୍ଣୁ ଦାସ ଆଉ ସୁଭାଷ ପଣ୍ଡା, ଏମାନେ ବହୁ ବାହିରୁ ମଧ୍ୟ ଯୁବକମାନେ ଆସି ସହଯୋଗ କରନ୍ତି ଏଠି। କେତେ ଖଣ୍ଡ? ନିରଞ୍ଜନ ପଣ୍ଡା, ଓହଡ଼ ଶାସନ। ଆଜି ଯେଉଁ ଯଜ୍ଞ ହେଉଛି, କ'ଣ ସବୁ ଦେଖୁଛନ୍ତି, କେମିତି ଚାଲିଛି? ଏ ଯେଉଁ ଯଜ୍ଞଟି କରୁଛନ୍ତି ଆମ ରବୀନ୍ଦ୍ରଙ୍କର ଭଞ୍ଜ, ଇଏ ହେଉଛି ଗୁଣ ପ୍ରବଧା ବିଷୟ ପ୍ରବାଳା। ଆମର ଭଞ୍ଜ ମହାରାଜ ଅଛନ୍ତି, ସେଇ ମହାରାଜ ବଂଶଧରୀୟ ଏମାନେ, ଏଇ ଭଞ୍ଜ ବଂଶଧରୀୟ। ତେଣୁ ସେ ଯିଏ ବଂଶଧରୀୟ, ସେଇମାନେ ହିଁ ଯଜ୍ଞ କରିପାରନ୍ତି। ବହୁ କଷ୍ଟରେ, ବହୁ ଦୁଃଖରେ ସେ ବାରଗଣ୍ଡ ଗାଁ ବୁଲି ମାଗଣ କରି ଆଉ ଏ ଯଜ୍ଞଟିକି ସମାପନ କରିବା ପାଇଁ ବହୁ ଇଚ୍ଛୁକରେ ତାଙ୍କର ଯଜ୍ଞଟି ପୂର୍ଣ୍ଣାହୁତି କରୁଛନ୍ତି। ଯାହା ହଉ, ଆଜିକି 14 15 ବର୍ଷ ହେଲା କରି ଆସୁଛନ୍ତି। ଆହୁରି ଏହା ପରେ କେତେ ଦିନ ଯେ କରିବେ, ତାଙ୍କର ଏ ସାମର୍ଥ୍ୟ ଥିବ, ସେ କଥା ସେ ଭଗବାନଙ୍କ ହାତରେ କଥା। ପୂର୍ଣ୍ଣାହୁତି ବେଳକୁ ରାତି 8 ପରେ ହେଇଯିବ। ଆଉ ଆସିକି ଏକୁଟିଆ ସେ ମାଗଣ କରି କରୁଛି। 10 12 ଖଣ୍ଡ ଗାଁରୁ ସେ ପଇସା ପତ୍ର ମାଗୁଛି ଏବଂ ବହୁତ ଲୋକ ବି ତାକୁ ସାହାଯ୍ୟ କରୁଛନ୍ତି। ସେ ଆଣି ଏଠାରେ କରୁଛି, ସେ ପଇସାକୁ ବି ସେ ଖର୍ଚ୍ଚ କରୁଛି। 15 20 ଜଣ ବ୍ରାହ୍ମଣ ହୁଅନ୍ତି ଆଉ ଖାଇବା ପିଇବା ବି ସେ କରେ। ବହୁତ ଲୋକ ବି ଆସିକି ସବୁ ଗାଁରୁ ପ୍ରାୟ ଆସିକି ଖାଆନ୍ତି।